ମିଶନ ପୂର୍ବୋଦୟର ଅଂଶ ସ୍ୱରୂପ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ 4,700 କୋଟିର ପ୍ରକଳ୍ପର ଶୁଭ ଦେବେ। ମୋ ସହିତ ଅଧିକ କଥା ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅଧିକ ପଚାରି ବୁଝିବା। ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ତିନୋଟି କାର୍ଯ୍ୟକ୍ରମର ଶୁଭାରମ୍ଭ ସହିତ ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, ମୋଟ ଉପରେ ପୂର୍ବୋଦୟ ମିଶନ ପୂର୍ବୋଦୟର ଅଂଶ ସ୍ୱରୂପ କ'ଣ କ'ଣ କାର୍ଯ୍ୟକ୍ରମ? କିନ୍ତୁ ପ୍ରଧାନମନ୍ତ୍ରୀ ଯେବେଠୁ ଦେଶର ଦାୟିତ୍ୱ ନେଇଛନ୍ତି 2014 ତା ପୂର୍ବରୁ ଆଉ ତାପରେ ଗୋଟିଏ କଥା ସ୍ପଷ୍ଟ ମତ ରଖିଛନ୍ତି, ଯେପର୍ଯ୍ୟନ୍ତ ପୂର୍ବ ଭାରତର ସାମଗ୍ରିକ ବିକାଶ ହେଇନାହିଁ ସେ ପର୍ଯ୍ୟନ୍ତ ଭାରତରେ ଏକ ସନ୍ତୁଳିତ ବିକାଶ ହେଇଛି ଇଏ କହିବା ଭୁଲ ହେବ। ଇଏ କେବଳ କଥା ପ୍ରଧାନମନ୍ତ୍ରୀ କହିନାହାନ୍ତି, କାମ ବି କରିକି ଦେଖାଇଛନ୍ତି। ତା'ର ଫଳ ଏଥର ବଜେଟ୍ରେ ବି ପ୍ରତିଫଳିତ ହେଇଛି, ତା'ର ଫଳ ଆସନ୍ତାକାଲି ପଶ୍ଚିମବଙ୍ଗାଲର ଇଏ ମିଦନାପୁର ପୂର୍ବ ୟାକୁ ଇଏ ଅଞ୍ଚଳକୁ ମିଦନାପୁର ଅଞ୍ଚଳ କୁହାଯାଉଛି, ତାମଲୁକ ଜିଲ୍ଲାର ଇଏ ହଳଦିଆରେ ବି ୟାର କାଲି ଗୋଟିଏ ବଡ଼ ସ୍ତମ୍ଭ କାଲି ଏଠି ନିର୍ମାଣ କରାଯିବ। 4 ବଡ଼ ପ୍ରକଳ୍ପ ଏଠି କାଲି 4,700 କୋଟି ଟଙ୍କାର 4 ବଡ଼ ପ୍ରକଳ୍ପର କାଲି ଏଠି ଲୋକାର୍ପଣ ଆଉ ଶିଳାନ୍ୟାସ ହେବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆଜି ଦେଶରେ 8 ଗରିବଙ୍କ ଘରେ ଲଗାଯାଇଛି। କେବଳ ଉଜ୍ଜ୍ୱଳା ଯୋଜନା ଲଗାଇଲେ ତ ହେବ ନାହିଁ, ତା ପାଇଁ LPG ଦରକାର। ବିଶ୍ୱ ବଜାରରୁ LPGକୁ ଆଣିବା ପାଇଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉଛି। BP Shell 1,100 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ LPG ଟର୍ମିନାଲ ହଳଦିଆରେ ବନେଇଛି, କାଲି ତାକୁ ପ୍ରଧାନମନ୍ତ୍ରୀ ଦେଶ ପାଇଁ ସମର୍ପିତ କରିବେ। ଗୋଟିଏ ଏଇଠି ରେଲୱେ ଓଭରବ୍ରିଜ ରୋଡ଼ କମ୍ ରେଲୱେ ଓଭରବ୍ରିଜ ବନାଯାଇଛି, ତାକୁ କାଲି ସମର୍ପିତ କରିବେ। ପୂର୍ବ ଭାରତରେ ପ୍ରଥମ ଥର କରିକି ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଗ୍ୟାସ୍ ପାଇପ୍ଲାଇନ୍, ନ୍ୟାଚୁରାଲ ଗ୍ୟାସ୍ ପାଇପ୍ଲାଇନ୍ ଉତ୍ତରପ୍ରଦେଶରୁ ଆରମ୍ଭ ହୋଇକି ପାରାଦୀପ ଧାମରା ହଳଦିଆକୁ ଆସିବ, ବଙ୍ଗାଳର ଦୁର୍ଗାପୁର ପର୍ଯ୍ୟନ୍ତ କାଲି ଏ ଗ୍ୟାସ୍ ପାଇପ୍ଲାଇନ୍କୁ ପ୍ରଧାନମନ୍ତ୍ରୀ ଲୋକାର୍ବେ। ଲୁବ୍ରିକାଣ୍ଟ ପ୍ଲାଣ୍ଟର ଯେଉଁ ଜାଗାରେ ଆମେ ଠିଆ ହୋଇଛନ୍ତି ଏ ରିଫାଇନାରୀ ଭିତରେ, ଏଠି ଗୋଟେ ଲୁବ୍ରିକାଣ୍ଟ ପ୍ଲାଣ୍ଟର ଶିଳାନ୍ୟାସ କରିବେ। ଇଏ ସବୁଗୁଡ଼ିକ ପୂର୍ବୋଦୟର ଅଂଶବିଶେଷ। ଆଜି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ବଦ୍ଧପରିକର ଏ ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳ ଭାବେ ପରିଣତ କରିବା ପାଇଁ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ଯେଉଁ ପ୍ରକଳ୍ପ ରହିଛି ସେଥିରେ ଓଡ଼ିଶା ମଧ୍ୟ ବେନିଫିଟ୍ ହେବ, ବିଶେଷ କରି ଓଡ଼ିଶା କଥା ଆମେ ଯଦି କହିବା, କେବେ ସୁଦ୍ଧା ଓଡ଼ିଶାରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇପାରେ ବା ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି ଓଡ଼ିଶାକୁ ନେଇକି? ମୋର ଅନୁମାନ 2021 ସରୁ ଓଡ଼ିଶାରେ ପାଇପ୍ଲାଇନ୍ ବିଛାଇବା କାମ ଯେଉଁଟା ଆଜି ତୀବ୍ର ଗତିରେ ଚାଲିଛି, ପାରାଦୀପରୁ ଆରମ୍ଭ ହୋଇଛି, ଧାମରାରୁ ଆରମ୍ଭ ହୋଇଛି, ପୁଣି ଏଠୁ ଧାମରାରୁ ହଳଦିଆ ପର୍ଯ୍ୟନ୍ତ ପାଇପ୍ଲାଇନ୍ ପଡ଼ିବା ଆରମ୍ଭ ହୋଇଛି। 3 ଦିଗରେ ଓଡ଼ିଶାର ଧାମରାଠୁ ପାରାଦୀପ, ପାରାଦୀପରୁ ପୁଣି ଉପର ଆଡ଼କୁ, ପୁଣି ଧାମରାରୁ ହଳଦିଆକୁ, ଇଏ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ହେଇକି ଝାଡ଼ଖଣ୍ଡ ଭିତରକୁ ଯିବ, ଏ ରାସ୍ତା ଆରମ୍ଭ ହୋଇଯାଇଛି। ଆଉ ଗୋଟିଏ ରାସ୍ତା ଝାରସୁଗୁଡ଼ାରୁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଦେଇକି ଛତିଶଗଡ଼ ଆଡ଼କୁ ଯିବ, ବମ୍ବେ ପର୍ଯ୍ୟନ୍ତ। ଓଡ଼ିଶା ଗ୍ୟାସ୍ ପାଇପ୍ଲାଇନ୍ ନେଟୱାର୍କରେ ଗୋଟିଏ ବଡ଼ ଜାଲ ଓଡ଼ିଶାରେ ବିଛାଇବାର ଯୋଜନା କରାଯାଇଛି। ଆଉ ଗୋଟିଏ ଗ୍ୟାସ୍ ପାଇପ୍ଲାଇନ୍ର କଳ୍ପନା କରାଯାଉଛି ଯେ ପାରାଦୀପରୁ ଆନ୍ଧ୍ରପ୍ରଦେଶ ଆଡ଼କୁ ଉପକୂଳ ଅଞ୍ଚଳରେ ନେଇକି ଯିବା ପାଇଁ। ଗୋପାଳପୁରରେ ଗୋଟିଏ LNG ଟର୍ମିନାଲ୍ରେ ବି କଳ୍ପନା କରାଯାଉଛି, ଧାମରାରେ ଗୋଟିଏ LNG ଟର୍ମିନାଲ୍ ହେଉଛି, ଗୋପାଳପୁରରେ ଆଉ ଗୋଟିଏ LNG ଟର୍ମିନାଲ୍ କରାଯିବ। ଏହାଦ୍ୱାରା ବିଶ୍ୱ ବଜାରରୁ LNG ଓଡ଼ିଶାରେ ପହଞ୍ଚିବ। ଏ ଯେଉଁ ପାଇପ୍ଲାଇନ୍ର ଜାଲ ମୁଁ କହିଲି, ଉତ୍ତର ଆଡ଼କୁ, ଦକ୍ଷିଣ ଆଡ଼କୁ, ପୂର୍ବ ଆଡ଼କୁ, ପଶ୍ଚିମ ଆଡ଼କୁ, 4 ଓଡ଼ିଶାରୁ ପାଇପ୍ଲାଇନ୍ର ଜାଲ ବିଛାଯିବ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ତା'ଠୁ 1 ରହିବ। ଏଗୁଡ଼ିକ ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଆଗାମୀ 2-4 ଭିତରେ ହୋଇଯିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ପଶ୍ଚିମବଙ୍ଗ ତ ଲାଭବାନ ହେବ, ତା ସହିତ ଓଡ଼ିଶା ମଧ୍ୟ ଲାଭବାନ ହେବ। କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅର୍ଗସ୍ ନ୍ୟୁଜ୍।